ଅର୍ଗସ୍ର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ତାଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି ବାଙ୍କି ବିଜେପି କାର୍ଯ୍ୟାଳୟରେ ଅଛୁ, ଯେଉଁଠି ଦେଖିପାରୁଥିବେ ଆମ ସହିତ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା, ଯେମିତି ଯୁବକ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ଏବଂ ବିଜେପି ନେତା ଏଠି ଯିଏ ଅଛନ୍ତି ଶୁଭାଂଶୁ ମୋହନ ପାଢ଼ୀ, ତାଙ୍କ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ଏବଂ ଅନେକ ବୁଦ୍ଧିଜୀବୀ ବିଜେପିର ଏଠି ଯୋଡ଼ି ହେଇଛନ୍ତି। ଆଜି ହୋଲି ଖେଳୁଛନ୍ତି, ମିଠା ପରସ୍ପରକୁ ଖୁଆଉଛନ୍ତି ଏବଂ ପରସ୍ପରକୁ ରଙ୍ଗ ଲଗାଇ ଆଜି ରଙ୍ଗର ପର୍ବ ହୋଲିକୁ ସାର୍ଥକ କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ବାର୍ତ୍ତା ଦେଉଛନ୍ତି। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ରଙ୍ଗର ପର୍ବ ହୋଲିରେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି, ଯେହେତୁ ରାଜନୈତିକ ମାହୋଲ ଏବେ ସରଗରମ ହୋଇଛି, ତେବେ ଆକୁ ନେଇକି ବିଜେପି ନେତା ଶୁଭାଂଶୁ ମୋହନ ପାଢ଼ୀ କଣ କହୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ପ୍ରଥମେ ଅର୍ଗସ୍ ନ୍ୟୁଜ୍ ତରଫରୁ ହାପି ହୋଲି, କଣ କହିବେ ଆଜି ରଙ୍ଗର ପର୍ବ ହୋଲି, କଣ ମେସେଜ ଦେବେ, କଣ କହିବେ? ଏ ହେଉଛି ଆମର ପାରମ୍ପରିକ ରଙ୍ଗର ପର୍ବ, ଇଏ ହେଉଛି ଭାଇଚାରାର ପର୍ବ। ଏ ପର୍ବକୁ ଆମେ ସମସ୍ତେ ପ୍ରଭୁ ରାଧାକୃଷ୍ଣଙ୍କୁ ଆମେ ମନେ ପକାଇ ଏକୁ ରଙ୍ଗରେ ସମସ୍ତେ ପରସ୍ପରକୁ ସ୍ୱାଗତ କରି ଆଲିଙ୍ଗନ କରି ଏବଂ ଏ ହୋଲି ପର୍ବକୁ ପାଳନ କରୁ। ଇଏ ହେଉଛି ଭାଇଚାରାର ପର୍ବ ଏବଂ ଏ ପର୍ବକୁ ସାରା ଭାରତରେ ଯେଭଳି ଚାଲିଛି, ଆମ ବାଙ୍କିରେ ବି ସେଇ ଢଙ୍ଗରେ ସମଭାବରେ ଆମେ ଆଜି ଉପଭୋଗ କରୁଛୁ। ଆଜ୍ଞା, କଣ କହିବେ ହୋଲିର ମାହୋଲରେ ଲୋକଙ୍କୁ ବାର୍ତ୍ତା ଦେବେ? ରଙ୍ଗର ପର୍ବରେ ଆଜି ଆମେ ସମସ୍ତେ ଆମର ପାରମ୍ପରିକ ରଙ୍ଗରେ, ଅର୍ଗାନିକ ରଙ୍ଗ, କୌଣସି ରସାୟନିକ ରଙ୍ଗରେ ନ ଖେଳି ଆମର ଫଗୁରେ ଖେଳିବା ଏବଂ ସମସ୍ତେ ସମସ୍ତଙ୍କୁ ଗ୍ରହଣ କରିବା। ଏ ହେଉଛି ଭାଇଚାରା, ଭଲ ପାଇବା ଏବଂ ଏ ସମ୍ପର୍କ ସବୁଦିନ ପାଇଁ ଯେମିତି ରହିବ, ଆମ ପରମ୍ପରାକୁ ଆମେ ଏଠି ମେଣ୍ଟେନ କରିବା। ଆଜ୍ଞା, ବାଙ୍କିର ସହର ହେଉଛି ଭାଇଚାରାର ସହର, ଆଜି ରଙ୍ଗକୁ ନେଇକି କେମିତି ଦେଖୁଛନ୍ତି? ଆଜ୍ଞା, ହଁ, ଗୋଟିଏ କଥା କହିବି, ଜୀବନ ତ ଜୀବନଚର୍ଯ୍ୟାଟା ଗୋଟେ ରଙ୍ଗର ସମ୍ବାଦ, କିନ୍ତୁ 2024 ମସିହାରେ ଏଇ ଯେଉଁ ରଙ୍ଗ ଖେଳ ହେଉଛି, ଏହାର ସବୁଠୁ ବଡ଼ ମହାତ୍ମ୍ୟ ହେଲା, ଯେତେ ଗୁଡ଼ିଏ ରଙ୍ଗ ଆଖି ଆଖକୁ ଆସୁ ତା ଭିତରେ ସବୁଠୁ ଭଗବାନ ରଙ୍ଗଟି ଉଜ୍ଜଳମୟ ହେଇଛି। ତେଣୁ ମୁଁ ଆଶା ରଖିବି 2024 ମସିହାରେ ନିର୍ବାଚନରେ ଏ ଭଗବାନ ରଙ୍ଗ ସାରା ବାଗିଚାରେ ଛାଇଯାଉ, ସାରା ରାଜ୍ୟରେ ଛାଇଯାଉ, ସାରା ଦେଶରେ ଛାଇଯାଉ। ଧନ୍ୟବାଦ। ବିଜେପି ନେତା ଶୁଭାଂଶୁ ମୋହନ ପାଢ଼ୀ ଯୋଡ଼ି ଯାଇଥିଲେ, କହୁଥିଲେ, ବାର୍ତ୍ତା ଦଉଥିଲେ, ଇଏ ହେଉଛି ଭାଇଚାରାର ସମ୍ପର୍କ। ସମସ୍ତେ ଖୁସିର ସହିତ ଏବଂ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରୁଛନ୍ତି ଏବଂ ଇଲେକ୍ସନରେ କିଭଳି ଭାବରେ ବାଜିମାତ କରିବେ ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆପଣ ନଜର ରଖନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।